ଏହି ଦୃଶ୍ୟଟି ଦେଖିଲା ପରେ ଆପଣଙ୍କ ଆଖିରେ ଲୁହ ଆସିଯିବ। ହଁ ଆଜ୍ଞା, ମୁଁ ବିଶ୍ୱଜିତ ଅଂଶକ୍ସେସ ଆଜିର ଏହି ଘଟଣାଟି ଘଟିଛି ଓଡ଼ିଶାର ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ତଳବନ୍ଧ ଗ୍ରାମରେ। ସିଦ୍ଧେଶ୍ୱର ବାବୁଙ୍କ ଘର ସାମ୍ନା ପୋଖରୀ କୂଳକୁ ଗୋମାତା ପାଣି ପିଇବାକୁ ଆସି କାଦୁଅରେ ପୋତି ହୋଇଯାଇଛି। ସିଦ୍ଧେଶ୍ୱର ବାବୁଙ୍କ ସାନ ପୁଅ ଦେଖି ହୁରି ପକେଇ ଡାକିବାରୁ ଆମେମାନେ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଲୁ। ଆଉ ହଁ, ଉଦ୍ଧାର କାର୍ଯ୍ୟଟି ବହୁତ ହାର୍ଡ ଥିଲା। ହାରାହାରି 8 ଜଣରୁ ଅଧିକ ଲୋକ ଉଦ୍ଧାର କରିବା ପାଇଁ ହାତ ବଢେଇଥିଲେ। ଗୋମାତାଟି ଇଏ ଡହ ଡହ ଖରାରେ ହାରାହାରି 4 ରୁ 5 ଘଣ୍ଟା ପର୍ଯ୍ୟନ୍ତ ଜୀବନ ମରଣ ସହ ଲଢେଇ କରୁଥିଲା। ହଁ ଆଜ୍ଞା, ବହୁତ ଚେଷ୍ଟା ପ୍ରଚେଷ୍ଟା କଲା ପରେ ଉଦ୍ଧାର କାର୍ଯ୍ୟ ସକ୍ସେସ ହୋଇଥିଲା। ଗୋମାତାଟିର ହୋଶ ନଥିବାର ଦେଖି ଆମେମାନେ ତୁରନ୍ତ ଗୋମାତାଟିକୁ ପାଣି ପିଆଇଥିଲୁ। ଗୋମାତାଟି ପାଣି ପିଇବା ଅଧଘଣ୍ଟେ ପରେ ପୁରାପୁରି ଗୋମାତାଟି ସାଷ୍ଟମ ହେଇଯାଇଥିଲା। ଆଉ ସେ ଜାଗା ଛାଡି ଅନ୍ୟ ଏକ ଜାଗାକୁ ନିଜେ ନିଜେ ସ୍ଥାନାନ୍ତରିତ ହୋଇଯାଇଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ এই ভিডিওটা ভাল লাগিଥିବ। যদি ভিডিওটা ভাল লাগিଛି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ଭାସ୍କର ଭାଇ ପାଖରେ ଯାଇକି ଭିডিওটা ପହଞ୍ଚି ଯାଉ। ଆଉ ହଁ, ଆପଣମାନଙ୍କ এই ছোট ଭାଇଟିର ଭିডিଓ ବନେଇବାର ଇଚ୍ଛା ଶକ୍ତିକୁ ବଢେଇବା ପାଇଁ ଚ୍ୟାନେଲକୁ ଟିକେ ସପୋର୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।